ନମସ୍କାର, ମୁଁ ବନିତା ସ୍ୱାଗତ କରୁଛି ବନିତାସ୍ ବ୍ଲିସ୍କୁ। ଆସନ୍ତୁ, ଆଜି ଆମେମାନେ ଶୁଣିବା ଗୋଟେ ସୁନ୍ଦର ଗପଟିଏ। ଗୋଟେ ଚାଷୀଟିଏ ସଦାବେଳେ ହାତରେ ଘଣ୍ଟାଟିଏ ପିନ୍ଧିଥାଏ, କାହିଁକି ନା ସେ ଘଣ୍ଟାଟି ହେଉଛି ତାର ମରିଯାଇଥିବା ବାପାଙ୍କର। ସେ ହାତରେ ଘଣ୍ଟାଟି ପିନ୍ଧିଲେ ତାକୁ ଲାଗେ ଯେମିତି ତା ବାପା ତା ପାଖରେ ଅଛନ୍ତି। ତେଣୁ ସେଥିପାଇଁ ସେ ସଦାବେଳେ ହାତରେ ଘଣ୍ଟାଟିଏ ପିନ୍ଧିଥାଏ। ଦିନେ ହଠାତ୍ ଦେଖିଲା, ତା ହାତରେ ଘଣ୍ଟାଟି ନାହିଁ। ସକାଳେ ତ ପିନ୍ଧିଥିଲି, ତାହେଲେ ଘଣ୍ଟାଟି ଗଲା କୁଆଡ଼େ? ତାହେଲେ ନିଶ୍ଚୟ ମୋ ଘଣ୍ଟାଟି ଏଇ କ୍ଷେତରେ ହିଁ ପଡ଼ିଯାଇଛି। ସେ କ୍ଷେତରେ ଘଣ୍ଟାଟି ଖୋଜିବାକୁ ଚେଷ୍ଟା କଲା। ବହୁତ ଖୋଜିଲା, କିଛି ବି ଫଳ ହେଲା ନାହିଁ। ସେ ଘଣ୍ଟାଟି ପାଇପାରିଲାନି। ଥକ୍କା ମାରି ଗଛ ତଳେ ବସି ପଡ଼ିଲା। ଦେଖିଲା, କିଛି ଦୂରରେ କିଛି ପିଲା ବଲ୍ ଖେଳୁଛନ୍ତି। ତାଙ୍କୁ ଯାଇକି ହେଲ୍ପ ମାଗିଲା। "ପିଲାମାନେ, ମୋତେ ଟିକେ ହେଲ୍ପ କରିବ? ମୋ ଘଣ୍ଟାଟା ହଜି ଯାଇଛି। ଯଦି ମୋ ଘଣ୍ଟାଟା କିଏ ଖୋଜିକି ପାଇଯିବ, ତାହେଲେ ମୁଁ ତାକୁ ଗୋଟେ ସୁନ୍ଦର ଗିଫ୍ଟ ଦେବି। ପ୍ଲିଜ୍ ମୋତେ ଟିକେ ହେଲ୍ପ କର।" ତ ପିଲାମାନେ ସମସ୍ତେ ବହୁତ ଖୁସିରେ ଆସିକି ଘଣ୍ଟାଟିକୁ ଖୋଜିବାକୁ ଲାଗିଲେ। କ୍ଷେତରେ ଗଛ ଗୁଡ଼ାକ ଶୁଖି ଯାଇଥିଲା। ପିଲାମାନେ ଦଳା ଚକଟା କରି, ଜୋରସୋରରେ ଦୌଡ଼ା ଦପଡ଼ା କରି ଖୋଜିବାକୁ ଲାଗିଲେ, କିନ୍ତୁ କେହି ବି ଘଣ୍ଟାଟି ପାଇଲେ ନାହିଁ। ଚାଷୀଟି ହତାଶ ହେଇ ବସି ପଡ଼ିଲା। ନା ନିଜେ ପାଇଲା, ନା ପିଲାମାନେ କେହି ତାକୁ ସାହାଯ୍ୟ କରିପାରିଲେ। କିଛି ସମୟ ପରେ ଗୋଟେ ପିଲାଟି ଆସି ପହଞ୍ଚିଲା। କହିଲା, "ଆପଣ ଯଦି ମୋତେ ଅନୁମତି ଦେବେ ବା ଚାହିଁବେ, ତାହେଲେ ମୁଁ ଆପଣଙ୍କ ଘଣ୍ଟା ଟିକେ ଖୋଜିବାକୁ ଚେଷ୍ଟା କରିବି।" ଚାଷୀଟି ତା ମୁହଁକୁ ଚାହିଁଲା ଆଉ କିଛି ଆଶାରେ ତାକୁ ଅନୁମତି ମଧ୍ୟ ଦେଲା। ପିଲାଟି ଏଥର ଘଣ୍ଟାଟି ଖୋଜିବାକୁ ଗଲା ଆଉ କିଛି ସମୟ ପରେ ଘଣ୍ଟାଟି ଧରି ଫେରି ଆସିଲା। "ଦେଖନ୍ତୁ, ମୁଁ ଆପଣଙ୍କ ଘଣ୍ଟା ପାଇଗଲି।" ଚାଷୀଟି ଆଶ୍ଚର୍ଯ୍ୟ ହେଲା। ଏତେ ଲୋକ ଖୋଜିଲେ, ନିଜେ ବି ଖୋଜିଲି, କିନ୍ତୁ ଘଣ୍ଟାଟି କାହାକୁ ମିଳିଲାନି। କିନ୍ତୁ ଏ ପିଲାଟିକୁ ଘଣ୍ଟା କେମିତି ମିଳିଲା? ତ ତାକୁ ପଚାରିଲା ସେ, "ସମସ୍ତେ ଫେଲୁଅର ହେଲେ, ହେଲେ ତମେ କେମିତି ସକ୍ସେସ୍ ହେଲ? ତମେ ଏ ଘଣ୍ଟାକୁ କେମିତି ପାଇଲ ବାବା?" ତ ପିଲାଟି କହିଲା, "ଯେତେବେଳେ ସମସ୍ତେ ବହୁତ ଜୋରେ ଦୌଡ଼ା ଦାପଡ଼ କରି ଖୋଜୁଥିଲେ ଏବଂ ହୋହାଲା ହଉଥିଲେ, ମୁଁ ସେତେବେଳେ ଧୀରେ ଧୀରେ ବସି ଘଣ୍ଟାର ଟିକ୍ ଟିକ୍ ସାଉଣ୍ଡକୁ କାନରେ ଶୁଣିବାକୁ ଚେଷ୍ଟା କରୁଥିଲି। ଯେତେବେଳେ ଜାଣିପାରିଲି ଘଣ୍ଟାଟି ପର୍ଟିକୁଲାର ଏଇ ଦିଗରେ ଅଛି, ସେତେବେଳେ ମୁଁ ଆପଣଙ୍କର ଅନୁମତି ନେଇ ଖୋଜିବାକୁ ଗଲି ଆଉ ଖୋଜିବାରେ ସକ୍ସେସ୍ ମଧ୍ୟ ହେଲି।" ଲୋକଟି ଘଣ୍ଟାଟି ପାଇ ବହୁତ ଖୁସି ହେଇଗଲା ଆଉ ତାର ପ୍ରମିଜ ଅନୁସାରେ ପିଲାଟିକୁ ଉପହାରଟି ମଧ୍ୟ ଦେଲା। ତାହେଲେ ବନ୍ଧୁମାନେ, ଏ ଗପଟିରୁ ଆମମାନେ କ'ଣ ଶିଖିଲେ? ଯେତେବେଳେ ଆମ ଜୀବନରେ କୌଣସି କଠିନ ପରିସ୍ଥିତି ଦେଇ ଆମେ ଗତି କରୁ, ସେତେବେଳେ ଅଟୋମେଟିକାଲି ଆମର ନେଗେଟିଭ ଚିନ୍ତାଧାରା ପଳେଇ ଆସେ। ଆମେ ଭାଙ୍ଗି ପଡ଼ୁ, ଅପସେଟ୍ ହେଇଯାଉ, ଫ୍ରଷ୍ଟ୍ରେସନକୁ ଚାଲିଯାଉ। ମନରେ ବହୁ ମାତ୍ରାରେ କୋଳାହଳ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି କୌଣସି ସମାଧାନ ମିଳିବା ଅତି କଷ୍ଟ ହୋଇଥାଏ। ଯେତେବେଳେ ଆମେ କୌଣସି ଶାନ୍ତ ସ୍ଥାନରେ ବସି ଶାନ୍ତ ରହିବାକୁ ଅଭ୍ୟାସ କରିବା, ସେହି ଶାନ୍ତ ପରିସ୍ଥିତିରେ ହିଁ ଆମେ ଆମର ଇନର ଭଏସକୁ ଶୁଣିପାରିବା ଏବଂ କଠିନରୁ କଠିନତର ସମସ୍ୟାର ସମାଧାନ ମଧ୍ୟ ଆମେ ନିଜେ ହିଁ କରିପାରିବା। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବା ନେକ୍ସଟ ଗପରେ। ଯଦି ଏ ଗପଟି ଆପଣଙ୍କ ଜୀବନରେ କିଛି ବି କାମରେ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ନମସ୍କାର।